ରାଧେ ରାଧେ ସାଙ୍ଗମାନେ। ଆଜି ଥିଲା ମୋର ଛୋଟ କୁନି ଭାଇର ଏକୋଇଶିଆ। ସକାଳୁ ସକାଳୁ ସମସ୍ତେ ଉଠି ତାଙ୍କ ନିଜ ନିଜ କାମ ଲାଗି ପଡ଼ିଥିଲେ। ମୁଁ ବି ଗାଧୋଇ ପାଧୋଇକି ମୋ ନିଜ କାମରେ ଲାଗି ପଡ଼ିଲି। ଏଠି ମା ମାଉସୀ ପାନ ଭାଙ୍ଗୁଥିଲେ। ମାମା ପୁଅକୁ ଏଠି ସଜ କରିଦେଉଥିଲା। ତାପରେ ମୋ ପୁଅକୁ ବାପାଙ୍କ ପାଖରେ ଧରେଇ ଦେଇକି ଟିକେ ଦେଖିଲି ଦେଖିବା କ'ଣ ସବୁ ରୋଷେଇ ହେଉଛି। ଏଠି ସବୁ ପରିବାପତ୍ର କଟା ଚାଲିଥିଲା। ମିକ୍ସଚର ତରକାରୀ ପାଇଁ ଛଣାଛଣି ବି ସରିଯାଇଥିଲା। ତାପରେ ମାଆକୁ ଆସିଗଲେ ପୁଅର ଜାତକ ଗଣନା କରିବା ପାଇଁ। ଏଠି ସମସ୍ତେ ବସିକି ଆମେ ତାର ଜାତକ ବିଷୟରେ ସବୁ ଶୁଣିଲୁ। ଏଠି ଆମର ଗୁନୁ ତାର ନିଜ ଖେଳରେ ଲାଗିଥିଲା। ମୋତେ ଦେଖି ଟିକେ ଲାଜ କରି ତା ମାମା ପାଖକୁ ଧାଇଁ ପଳେଇଲା। ଏଠି ଦେଇ ତାର ପୁଅକୁ ଧରିକି ତାର ଗଣନା କ'ଣ କରାହେଉଛି ଶୁଣୁଥିଲା। ଏଠି ମାମୁଁ ଧରିକି ବସିଲେ ପୁଅକୁ।